ଦେଖ ସାଙ୍ଗ ମାନେ ଏଟା କରଦି ଘରର କରଦି ଏଟା କାଟମା। এটা এতকি কাটিদেলি এটা সিঝা হেবা। এটা টিকে ধুইকিরি দেখো কেতে ଛୋଟିଆ ଛୋଟିଆ ହେଇছে ଯେ এটা ଧୋଇକିରି এটা ସିଝେଇ ଦେବି 5 ମିନିଟ। ଦେଖ ସାଙ୍ଗ ମାନେ এটা ପାଣି ବସାଲି এটা ଦେଇଦେମା ଏନା ଧୋଇକିରି এটা 5 ମିନିଟ ସିଝାମା। ସିଝାଲେ ଟିକେ ଭଲ ଲାଗସି। ଆଉ ଲସୁଣ এটা ବଣ୍ଟା ହେବା। এটা মোটা মশলা ଟିକେ ହେଲେ ଭଲ ଲାଗସି। ଦେଖ ସାଙ୍ଗ ମାନେ এটা ବୋଲକି ଗଲାନ ମସଲା ବାଟିକିରି ଆସିବାର କେ ଆଉ ଟିକେ এটা ସିଝି ଗଲା। ଦେଖ ଏଠି ରଖିଦେମା ଏନା। ଦେଖ ସାଙ୍ଗ ମାନେ କଢ଼େଇ ବସେଇ ଦେଲି ତେଲ ଦେମା। ଦେଖ ସାଙ୍ଗ ମାନେ এটা ମସଲା ହେଇଗଲା। ମତେ ସ୍ୱାଦ ଅନୁସାରେ ନୁନ ଆମର କରଦି ରନ୍ଧା କେନ୍ତା ଲାଗଲା